ନମସ୍କାର, ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁଦିନ ପରି ଭଲରେ ଥିବେ ଆଉ ଭଲରେ ରୁହନ୍ତୁ। ଆଜି ଆସନ୍ତୁ ଦେଖିବା, ଅଞ୍ଜଳି ହାଣ୍ଡିଶାଳରେ ପୁଣି ମାଛ ତରକାରୀ ବନିଲା। ତ ଏଇଟା କଉ ମାଛ। ଆପଣମାନେ ଯଦି ଜାଣିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ଚାଲନ୍ତୁ, ମାଛ ଆସିଥିଲା, କଟାକଟି ସରିକି, ସଫା ହେଇକି, ଧୁଆଧୁଇ ସରିଗଲାଣି। ଏବେ ତାକୁ ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇଦେବା। ଏପଟେ ହଳଦୀ ଗୁଣ୍ଡ ପକାଇଦେବା। ଏପଟେ କ'ଣ କରିବା ନା, କରେଇ ବସିକି ତେଲ ଗରମ ହେଇଯିବ ଏପଟେ ଗ୍ୟାସ୍ର। ସେଥିପାଇଁ ଆମେ କରେଇରେ ତେଲ ଢାଳି ଦେଇଥିଲୁ। ଏପଟେ ହଳଦୀ ଆଉ ଲୁଣ ପକାଇକି ମାଛକୁ ଭଲ ଭାବରେ ଆମେ ମିକ୍ସ କରିଦେବା। କରିଦେଇ ସାରିଲା ପରେ ଆମେ ଏପଟେ ଯେଉଁ ପ୍ରଥମେ ତେଲ ବସାଇ ଦେଇଥିଲୁ ଗ୍ୟାସ୍ରେ, ଗରମ ହେଇଗଲାଣି। ଏବେ ସେଥିରେ କ'ଣ କରିବା ନା, ଗୋଟେ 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 କରିକି ସବୁ ମାଛକୁ ପକାଇଦେବା। ଦେଖନ୍ତୁ, ମାଛଟା ପ୍ରଥମେ ତାର ଥୁଣ୍ଟ ଭଳିଆ ଥିଲା, ମୁଁ ତାକୁ କାଟି ଦେଇଛି। ଏବେ ଚାଲନ୍ତୁ, ମାଛ ଆମର ହେଇଗଲାଣି ବୋଧେ ଗୋଟେ ପଟେ। ଦେଖନ୍ତୁ, ଏବେ ନଉଟା ନଉଟି ସରିଲାଣି। ଆଉ ଯେଉଁ ବଳକା ମାଛ ଥିଲା କରେଇରେ, ସବୁ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ଭାଜିଦେବା। ତେଲଟା ଟିକେ ସେପଟକୁ ଯାଇପାରୁନି, ଅଧିକ ମାଛ ହେଇଛି, ସେଥିପାଇଁ ଟିକେ କରେଇକୁ ଏପଟ ସେପଟ କରିଦେଉଛେ, ଯେମିତି ସବୁ ମାଛ ପାଖରେ ତେଲ ପହଞ୍ଚିଯିବ। ତ ଏବେ ଆମର ମାଛ ପ୍ରସ୍ତୁତ ଭଜା ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ମାଟି ଜାଗାକୁ ଗୋଟେ କାଢ଼ିଦେବା ମାଛ ସବୁ। ତ ମୁଁ ଏଇଠି ସବୁଯାକ ମାଛକୁ ଏଠି ରଖିଦେଲି, ଭଜା ମାଛକୁ। ଏବେ ଆମେ କ'ଣ କରିବା, ମାଛ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ଏଇଟା ହେବ ମାଛ ଚଡ଼ଚଡ଼ା। ତ ବେସର, ଅଦା ରସୁଣ ବଟା ଆମର ସରିଗଲାଣି। ଏବେ ଚାଲନ୍ତୁ, ତେଜପତ୍ର ଆଉ ପିଆଜ ପକାଇକି ମାଛକୁ ପୁରାପୁରି ଭଲ ଭାବରେ ଭାଜିଦେବା। ତାପରେ ଏଠି ଆଳୁ, ମୁଁ ଆଳୁ ଟମାଟୋ ପକାଇକି ଏବେ ତାକୁ ଭଲ ଭାବରେ ଟିକେ କଷି ଦେଇକି ବେସର ବଟାକୁ ପକାଇଦେବା। ପକାଇକି ଆଉ ଟିକେ ଭଲ ଭାବରେ ତାକୁ କଷି ଦେଇକି ଏବେ ଆମେ କ'ଣ କରିବା, ବେସର ପାଣି, ଯେଉଁ ବଟା ପାଣି ରଖିଥିଲୁ, ତାକୁ ଭଲ ଭାବରେ ଦେଇଦେବା। ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମାଛ ଭଜା ସେଥିରେ ପକାଇଦେବା। ଦେଖନ୍ତୁ, ଆମର ଫୁଟି ଆସିଲାଣି ଝୋଳ। ତ ସେଥିରେ ଆମର ମାଛ ଯେଉଁ ଭଜା ହେଇକି ରଖା ହେଇଥିଲା, ସବୁତକ ମାଛକୁ ପକାଇଦେବା। ଦେଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇ ମାଛ ବହୁତ ଟେଷ୍ଟି ଲାଗିଥାଏ, ମୁଁ କାହିଁକି ନା ପୂର୍ବରୁ ଖାଇଛି ଏ ମାଛ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗରମା ଗରମ ମାଛ ଚଡ଼ଚଡ଼ା। ଆଳୁ ଟମାଟୋ ପଡ଼ିକି ଆମର ମାଛ ଚଡ଼ଚଡ଼ା ପ୍ରସ୍ତୁତ ହେଇଗଲା। ବେସର ବଟା।